भारत निर्वाचन फल को चाहिए सारा विश्व तापूर्व एक्जिट पोल को नहीं लग रही कल्पना जल्पना तेज एक्जिट पोल रे केन्द्र रे एनडीए को मिलूँ पूर्ण बहुमत तृतीय थर पर प्रधानमंत्री हो पारती मोदी अमानत हर पारे इंडिपेंडेंट तेज कौन हो पारे फलाफल आधार कहीं तृतीय थर क्षमता दखल करती मोदी एवं क्षमता दखल आधार कौन रबद आलोचना करवा मो सहित मोर वरिष्ठ सहयोगी विक्रम परिजा सहित जोड़ी होती विक्रम सबुठ बड़ कथा हूँ जो एक्जिट पोल आसी आलोचना तो आरंभ हो कि पुणी थे हुए तो केन्द्र में मोदी सरकार आसीपे हाट्रिक कर पारती प्रधानमंत्री नरेंद्र मोदी किंतु कथा हूँ आधार कौन जदि विजय हासिल करे एनडीए पुणी थे क्षमता को आसे फैक्टर कौन रबु बड़ फैक्टर कौन एथर 2024 देखु वर्तमान समस्त मनरे से ही प्रश्न जे आसंता काली ईवीएम रु कौन बाहर एवं जहाँ बाहर ता पछर कारण कौन से विषय मुझे माने दर्शक मानक सूचना देवी खाली केन्द्र विषय नुहे राज्य विषय केन्द्र हो राज्य हो जेहेतु राज्य में आम विधानसभा निर्वाचन एवं लोकसभा भोट पड़ी तेणु उभय स्थान जिते भोटिंग गोटे समय सामान भोटर दौंती सामान बूथ पखापाखि दुईट बूथ गोटे जगार रही तेणुक डिसाइडिंग फैक्टर गोटे प्रकार रही थी बोली आम विश्लेषक मैंने कहते तेणु से फैक्टर सब कौन ताकूँ जाणी प्रथम कथा हो जो निर्वाचन होला एथिरे गोटे बड़ कथा देखा मिलला महिला मानकर लंबा धाड़ी देखा मिलला भोटिंग समय से लगी एथर सब बड़ फैक्टर महिला भोटर मानकर भोटिंग जहाँ सपक्ष सफलता मिले बोली कहुची एवं एक क्षेत्र में आम जानते राज्य में महिला मान सब बड़ संगठन बा बड़ यूनिट हूँ स्वयं सहायक गोष्ठी तो स्वयं सहायक गोष्ठी मध्यम बीजेडी बड़ सपोर्ट बेस रही आम समस्त जानचे जेहेतु 25 वर्ष धरी 24 वर्ष धरी सरकार रही बीजेडी तेणु स्वयं सहायक गोष्ठी को सरकारी सहायता मध्यम बीजेपी जो समर्थन मिलवा कथा ता सपक्ष अनुमान करेणु से भाव में आम जदि आग को बढ़िया ताहले वर्तमान ये महिला स्वयं सहायक गोष्ठी मानक परे बीजेपी पक्षर जो महिला मानक निज आड़ को टाणीबा जो व्यवस्था करा जाई छी महिला भोटर मानक सुभद्रा योजना रे बांटीबा सुभद्रा योजना रे 50,000 लेखाए टंका से माने भाउचर रे देबे अर्थात से भाउचर को आगामी किछि मास भितरे महिला मैंने खर्च करेंगे बीजेपी प्रतिश्रुति जो कथा से तार निर्वाचन इस्ताहार में तेणु करके आम जब देखा परवर्ती फैक्टर हूँ महिला मानक केमी माने निज सपोर्ट को निया निपर सी हूँ महालक्ष्मी योजना जहाँ कांग्रेस कांग्रेस कहवा कथा जे महालक्ष्मी योजना आम महिला भोट को हाथवाई समस्त उद्यम कर प्रत्येक गरीब परिवार जड़े लेखे महिला वर्षक 1,00,000 अर्थात ये बहुत अधिका रही तेणु करके बीजेपी कांग्रेस आउ बीजेडी समस्ते महिला योजना करतिश्रुति जदिओ महिला भोटर बेस बीजेडी सहित तो ट्रेडिशनली रही आम देखी विभिन्न इलेक्शन गुड़िका छड़ा ओडिशा रे बड़ कथा ओडिशा रे महिला भोटर संख्या हूँ 1,64,00,000 जदि आम ओडिशा रे मोट भोटर संख्या देखा तेल ये पखापाखि 50% तेणु करके ओडिशा रे 50% भोट जदि गोटे ग्रुप गोष्ठी रही निज आड़ को नाप समस्त उद्यम करते निहाती भाव में से मैंने जहाँ पट को ढलिए से ही पार्टी ही सरकार को आसो बोली अनुमान कर द्वितीय कथा आउ गोटे कथा हो महिला भोटर 2024 लड़े में निश्चित भाव निर्णायक हे यही जेहेतु 50% रही द्वितीय कथा अनेक कन्स्टिट्युएन्सी रही जो 50% रु अधिक भोटर होती महिला अर्थात पुरुष भोटर तुलन में महिला भोटर संख्या अधिक तेणु ये हूँ सबुठ बड़ फैक्टर जो फैक्टर अनुजाई आम जापर जे भोटर फलाफल कौन हम द्वितीय फैक्टर जदि मुझी तेल द्वितीय फैक्टर हूँ कौन ना द्वितीय फैक्टर हूँ अन्य आउ केतक फैक्टर रही जहाँकि जमी प्रचार प्रभाव एथर हाई वोल्टेज कैंपेन आम देखी तेणु प्रचार प्रभाव क्या सपक्ष से गोटे सबुठ बड़ कथा कहीं कहार प्रचार केते मात्रा रे लोकों हृदय को छुई लोक मैंने केभावित होती सी हूँ बड़ कथा खाली प्रचार प्रभाव लोकों के हाई वोल्टेज प्रचार बा बड़ बड़ प्रतिश्रुति नुहे प्रतिश्रुति सहित क्यों दल कौन प्रसंग उठे प्रसंग को भोटर केते गंभीरतार सहित नहीं कारण आपड़ केवल प्रसंग सृष्टि कले हेनी से प्रसंग को भोटर ग्रहण करुवा दरकार भोटर ग्रहण करने सहित ता भोट्रे भी कन्वर्ट हवा दरकार जदि भोट्रे कन्वर्ट न होती मन को न छुँची ताहले मध्य से प्रसंग काम करिवो नहीं बा भोट्रे जी तहार से निर्णायक हेबो नहीं।
ଏବଂ ସେହିଭଳି ଭାବରେ ଆମେ ଯଦି ଦେଖିବା ଏହି ପ୍ରସଙ୍ଗ ଛଡ଼ା ଆଉ ଅନେକ କିଛି କାରଣ ରହିଛି ଯାହାକୁ ଆମେ କହିପାରିବା ଯେ ଇଏ ହେଉଛି ଗୋଟେ ଡିସାଇଡିଂ ଫ୍ୟାକ୍ଟର ହୋଇପାରେ। ଯେମିତି ଆପଣ ଜାଣିଲେ ଯେ ମହିଳା ଭୋଟର ଏବଂ ଭୋଟିଂ ପରସେଣ୍ଟେଜ୍ ବା କେତେ ରହୁଛି ମହିଳା ଭୋଟରଙ୍କର ସଂଖ୍ୟା, ତା ଛଡ଼ା ଆମେ ଯଦି କହିବା ଆଉ ରହିଲା ମୋଦିଙ୍କର ପ୍ରଭାବ ଆଉ ନବୀନଙ୍କର ପ୍ରଭାବ। ଆମେ ଜାଣିଛେ ଯେ ଇଲେକ୍ସନରେ ସବୁଠାରୁ ବଡ଼ ବ୍ରାଣ୍ଡ ଥିଲା ମୋଦି ବ୍ରାଣ୍ଡ ଆଉ ନବୀନ ବ୍ରାଣ୍ଡ, କାହିଁକିନା ଲୋକମାନେ ଏଇମାନଙ୍କ ଯେଉଁ ଫେସ୍ ଭାଲ୍ୟୁରେ ଭୋଟିଂ କରିବା ପାଇଁ ପ୍ରଚାର ହୋଇଥିଲା। ତେଣୁ କରିକି ଯେତେବେଳେ ବିଜେପି ପକ୍ଷରୁ ଭୋଟ୍ ମଗାଯାଉଥିଲା ଯେ ମୋଦିଙ୍କୁ ଆପଣ ଭୋଟ୍ ଦିଅନ୍ତୁ, କ୍ୟାଣ୍ଡିଡେଟ୍ କିଏ ହେଇଛନ୍ତି ତାର କିଛି ଅର୍ଥ ନାହିଁ, ମୋଦିଙ୍କ ସରକାର ପାଇଁ ଆପଣ ଭୋଟ୍ ଦିଅନ୍ତୁ, ମୋଦିଙ୍କ ଗ୍ୟାରେଣ୍ଟି କାର୍ଡ଼ ସାମ୍ନାକୁ ଆସିଥିଲା। ସେହିଭଳି ଭାବରେ ନବୀନଙ୍କର ଗ୍ୟାରେଣ୍ଟି ମଧ୍ୟ ସାମ୍ନାକୁ ଆସିଥିଲା, ନବୀନଙ୍କୁ ଭୋଟ୍ ଦିଅନ୍ତୁ, ନବୀନ ପଟ୍ଟନାୟକ ଭଲ କି ବୋଲି ନିଜେ ନବୀନ ପଟ୍ଟନାୟକ ପଚାରିଥିଲେ। ତେଣୁ ମୋଟାମୋଟି ଓଡ଼ିଶାର ଭୋଟର ମୋଦିଙ୍କୁ ଦେଖିକି ଭୋଟ୍ ଦେଉଛନ୍ତି ନା ନବୀନଙ୍କୁ ଦେଖିକି ଭୋଟ୍ ଦେଉଛନ୍ତି, ଇଏ ହେଉଛି ଗୋଟେ ବଡ଼ ମୁଦ୍ଦା ଯାହା ଭୋଟ୍ର ଫଳାଫଳକୁ ଡିସାଇଡ଼୍ କରିବ ଯେ କାହା ସପକ୍ଷରେ ଯିବ। ସେହିଭଳି ଭାବରେ ଆଉ ଗୋଟେ ନାରା ଦିଆଯାଇଥିଲା, ଯେମିତି ବିଜେପି ପକ୍ଷରୁ ନାରା ଦିଆଯାଇଥିଲା ଯେ ପରିବର୍ତ୍ତନ ଦରକାର, ପରିବର୍ତ୍ତନ ପାଇଁ ମୋଦି ନାରା ଦେଇଥିଲେ ଏବଂ ତାକୁ ଲୋକ ଗ୍ରହଣ କରିଛନ୍ତି ନା ନାହିଁ, କାହିଁକି ନା ପରିବର୍ତ୍ତନ ଅର୍ଥ ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ସରକାରକୁ ବାଦ ଦେଇକରି ନୂଆ ସରକାର ଆଣନ୍ତୁ, କିନ୍ତୁ ଏ କଥାଟାକୁ ଲୋକମାନେ ଗ୍ରହଣ କଲେ ତ ଲୋକମାନେ କ'ଣ ଗ୍ରହଣ କରିଛନ୍ତି ତାହା ଇଭିଏମ୍ରେ ବନ୍ଦ ହୋଇକି ରହିଛି, ଯାହା କାଲି ଜଣାପଡ଼ିବ। ସେହିଭଳି ଭାବରେ ଆମେ ଯଦି ଦେଖିବା ତାହେଲେ ନବୀନଙ୍କ ପକ୍ଷରୁ ମଧ୍ୟ ନାରା ଦେଇଥିଲା ଯେ ବିଭିନ୍ନ ସ୍କିମ୍ଗୁଡ଼ିକ ନିଜେ ନବୀନ ପଟ୍ଟନାୟକ ପଚାରିଥିଲେ ଯେ ଅମୁକ ଯୋଜନା ଭଲ ତ, ସମୁକ ଯୋଜନା ଭଲ ତ, ଏଇ କାଳିଆ ଯୋଜନା ଭଲ ତ, ସେ ଲୋକମାନଙ୍କୁ ପିଲାମାନଙ୍କୁ ସ୍କଲାରସିପ୍ ଭଲ ତ, ଅର୍ଥାତ୍ ଯେଉଁ ବିଭିନ୍ନ ସ୍କିମ୍ ରହିଛି ରାଜ୍ୟ ସରକାରଙ୍କର ସେସବୁ ସ୍କିମ୍ଗୁଡ଼ିକ କେତେ ଦୂର ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୋଇଛି ତାହା ମଧ୍ୟ ଇଭିଏମ୍ରେ ମତ ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା ବନ୍ଦ ହୋଇକି ରହିଛି। ଏବଂ ଚତୁର୍ଥ ଡିସାଇଡିଂ ଫ୍ୟାକ୍ଟର ପ୍ରଥମ ଆମେ ହେଲା ମହିଳା ଭୋଟରଙ୍କ ସଂଖ୍ୟା ଦେଖିଲେ, ଦ୍ୱିତୀୟ ହେଲା ମୋଦି ଆଉ ନବୀନ ବ୍ରାଣ୍ଡ, ତୃତୀୟ ହେଲା ଯେଉଁ ସ୍କିମ୍ ରହିଛି, ଏସବୁ ଛଡ଼ା ଆଉ ଗୋଟେ ବଡ଼ କଥା ହେଉଛି ସରକାର ବିରୋଧୀ ହାୱା ବା ଯାହାକୁ କୁହାଯାଏ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର। ରାଜ୍ୟରେ ଆମେ ଜାଣିଛେ ଯେ ନବୀନ ପଟ୍ଟନାୟକଙ୍କ ସରକାର ଗତ ଚାରିଥର ହେଲାଣି ସରକାରରେ ରହିଛି, ତେଣୁ ଯଦି ଆମେ କହିବା 24 ବର୍ଷର ଯେଉଁ ସରକାର ରହିଛି ତାଙ୍କ ବିରୋଧରେ ଗୋଟେ ଯେଉଁ ଜନମତ ସୃଷ୍ଟି ହେବା କଥା ସେଇ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଏଥର ରହିଛି ନା ନାହିଁ ତାହା ଇଭିଏମ୍ରୁ ଜଣାପଡ଼ିବ। ଏବଂ ଏଇ ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ଭୋଟ୍ରେ କନଭର୍ଟ କରାଇବାରେ କେତେ ସଫଳ ହୋଇଛି ବିଜେପି, କାହିଁକିନା ବିଜେପି ଯଦି ସଫଳ ନ ହେବ ଭୋଟ୍ରେ କନଭର୍ଟ କରିବାରେ, ହାୱା ଥିଲେ ବି ସେ ହାୱା ଯଦି ଭୋଟ୍ରେ କନଭର୍ଟ ନ ହେଉଛି ତାହେଲେ ସେ ରେଜଲ୍ଟରେ ପରିଣତ ହେବ ନାହିଁ। ସେମିତି 25 ବର୍ଷର ବିଜେଡ଼ି ସରକାର ବିରୋଧରେ ଥିବା ଏହି ସରକାରୀ ବିରୋଧୀ ହାୱାକୁ ବିଜେପି ପ୍ରକୃତରେ ଇଭିଏମ୍ ପର୍ଯ୍ୟନ୍ତ ନେଇପାରିଛି ନା ନାହିଁ ଏବଂ ୟାକୁ ମୁକାବିଲା କରିବାରେ ବିଜେଡ଼ି ସଫଳ କେତେ ହୋଇଛି, କାରଣ ବିଜେଡ଼ି ବି ପୁରା ଦମ୍ ଲଗାଇଥିଲା ନିଜର ଯେଉଁ ସ୍କିମ୍ ଗୁଡ଼ିକ ଲୋକଙ୍କ ସାମ୍ନାରେ ରଖିକରି, ଏବଂ ବିଜେପିର ଯେଉଁ ବିଫଳତା ରହିଛି ବା ସେମାନଙ୍କର ବିରୋଧରେ ଯେଉଁ ବିଜେପି ବିରୋଧରେ ବିଜେଡ଼ି ଅଭିଯୋଗ ଆଣିଥିଲା ଯେ ସେମାନେ କେବଳ ନିର୍ବାଚନ ସମୟରେ ହିଁ ଆସୁଛନ୍ତି, ୟାକୁ ଲୋକ ଗ୍ରହଣ କରିଛନ୍ତି ନା ନାହିଁ, ଇଏ ସବୁ କଥାକୁ ଯଦି ବିଶ୍ଳେଷଣ କରାଯାଏ ଏବଂ ଏସବୁର ଯେଉଁ ତର୍ଜମା ରହିଛି ୟାର ଯେଉଁ ନିର୍ଯାସ ରହିଛି ତାହା ଇଭିଏମ୍କୁ ଟ୍ରାନ୍ସକ୍ରେଣ୍ଟ ହୋଇଛି ନାହିଁ, ଇଭିଏମ୍ ପର୍ଯ୍ୟନ୍ତ ପହଞ୍ଚିଯା ନାହିଁ, ତାହା ଇଭିଏମ୍ କାଲି ଖୋଲିବ ଯେତେବେଳେ 8:00 ସେଥିରେ ଜଣାପଡ଼ିବ। ବିକ୍ରମ, ଆଉ ଗୋଟେ କଥା କହିବା, ଆପଣ ଦେଖନ୍ତୁ ଏଇ ନିର୍ବାଚନରେ ଯଦି କହିବା ତାହେଲେ ମୋଦିଙ୍କ ଗ୍ୟାରେଣ୍ଟି କାର୍ଡ଼ ରହିଥିଲା, ନବୀନ 5T ଗ୍ୟାରେଣ୍ଟି କାର୍ଡ଼ ରହିଥିଲା ଏବଂ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ ରହିଥିଲା, ଅର୍ଥ ଏଇ ଗ୍ୟାରେଣ୍ଟି ତିନି ଦଳଯାକ ଗ୍ୟାରେଣ୍ଟି କାର୍ଡ଼ ଦେଉଥିଲେ, କିନ୍ତୁ ବର୍ତ୍ତମାନ ଏଇ 5 ବର୍ଷ ପାଇଁ ସେ ଗ୍ୟାରେଣ୍ଟି ୱାରେଣ୍ଟି ବଳବତ୍ତର ରହିବ, ଯିଏ ଜିତିବ ସେ ପାଇବ। କିନ୍ତୁ ଆପଣ ଦେଖନ୍ତୁ ଯେଉଁ ପ୍ରଚାରର ଯେଉଁ ତରିକା ଥିଲା, ଯେଉଁ ଆକ୍ଷେପ ପ୍ରତ୍ୟାକ୍ଷେପ ଥିଲା, ଏହା ମଧ୍ୟ ନିର୍ବାଚନ ଫଳାଫଳରେ ବା ଭୋଟ୍ରେ କେତେ କନଭର୍ଟ ହେଇଛି ଆପଣ ଭାବୁଛନ୍ତି? ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ଯେତେବେଳେ ନିର୍ବାଚନରେ ପ୍ରସଙ୍ଗ ଉଠେ ଆକ୍ଷେପ ପ୍ରତ୍ୟାକ୍ଷେପ ଉଠେ, ଯେମିତି ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠିଲା, ବାହାରୁ ଆସିକରି ନେତାମାନେ ଏଠି ଓଡ଼ିଶାକୁ ଅପମାନିତ କରୁଥିବା କଥା ଉଠିଲା, ଉଭୟ ପକ୍ଷରୁ ଉଠିଲା, କଂଗ୍ରେସ କହିଲା ଯେ ଦୁଇ ଜଣ ମିଶିକରି ଅଛନ୍ତି ବିଜେପି ବିଜେଡ଼ି, ଏ ଯେଉଁ ତିନିଟା ପ୍ରକାର ଯୁକ୍ତି ରହିଛି। ଗୋଟେ ଯେତେବେଳେ ନିର୍ବାଚନ ହୁଏ ସେତେବେଳେ ଯେଉଁ ପାର୍ଟି କ୍ୟାମ୍ପେନ୍ କରନ୍ତି ସେମାନେ ଗୋଟେ ଅଫର୍ ଦିଅନ୍ତି, ଗୋଟେ ଘୋଷଣାପତ୍ର ମାଧ୍ୟମରେ କିଛି କଥା ନିଜର ରଖନ୍ତି ଭୋଟରଙ୍କ ସାମ୍ନାରେ, କିନ୍ତୁ କଥା ହେଉଛି ଭୋଟର ତାକୁ କେତେ ଆକ୍ସେପ୍ଟ କରୁଛନ୍ତି, ଏବଂ ଯଦି ଆକ୍ସେପ୍ଟ କରୁଛନ୍ତି ସେ ଆକ୍ସେପ୍ଟାନ୍ସଟା ଭୋଟ୍କୁ କନଭର୍ଟ ହେଉଛି ନା ନାହିଁ। ଆପଣ ରାଲିରେ ଦେଖିବେ ବହୁତ ଲୋକ ଥିବେ, ଆପଣ ପ୍ରଚାର ସଭାରେ ମଇଦାନରେ ବା ଶୋଭାଯାତ୍ରାରେ ବହୁତ ଲୋକ ଦେଖିବେ, କିନ୍ତୁ ଏକ୍ଜାକ୍ଟଲି ସେତିକି ଭୋଟ୍ ଇଭିଏମ୍କୁ ଆସେ ନାହିଁ। ଯଦି ତାହା ହେଇଥାନ୍ତା ଆପଣ ଭୁବନେଶ୍ୱର ସବୁ ବହୁତ ବଡ଼ ବଡ଼ ରାଲି ହେଇଛି, କିନ୍ତୁ ଭୁବନେଶ୍ୱର ଭୋଟ୍ ପରସେଣ୍ଟେଜ୍ ଆପଣ ଦେଖନ୍ତୁ। ତେଣୁ ମୋଟାମୋଟି ଏଇ ଯେଉଁ ଆକ୍ଷେପ ପ୍ରତିଆକ୍ଷେପ ରହିଲା ବା ଯେଉଁ ପ୍ରସଙ୍ଗ ରହିଲା, ବିଭିନ୍ନ ଗ୍ୟାରେଣ୍ଟି କାର୍ଡ଼ ରହିଲା ବା ଘୋଷଣାପତ୍ରରେ ଥିବା ପ୍ରତିଶ୍ରୁତି ରହିଲା,
ୟାକୁ ଭୋଟର ଠିକ୍ ସେ ବୁଝିପାରୁଛନ୍ତି ତ ବା ବୁଝେଇବାରେ ପାର୍ଟି ବା ନେତାମାନେ ସକ୍ଷମ ହୋଇଛନ୍ତି ତ ଯଦି ସକ୍ଷମ ହୋଇଛନ୍ତି ତାକୁ ବୁଝିକିରି ପୁଣି ଭୋଟ ଦେବାର ଯେଉଁ ମାନସିକତା ତାହା ଗୋଟେ ସେକେଣ୍ଡରେ ବି ପରିବର୍ତ୍ତନ ହୋଇଯାଇପାରେ କିଛି ଭୋଟରଙ୍କ ପାଖରେ ଫ୍ଲୋଟିଂ ଭୋଟର ଯେଉଁମାନେ ଥାଆନ୍ତି ଯେଉଁମାନେ ବ୍ରାଣ୍ଡେଡ୍ ଭୋଟର ବା ଗୋଟେ ଦଳର ସମର୍ଥକ ସିଏ ଅଲଗା କଥା ମୁଁ ଯେଉଁମାନଙ୍କ କଥା କହୁଛି ସେମାନେ ସେମାନଙ୍କର ମତ ପରିବର୍ତ୍ତନ ହେଉଥାଏ ତେଣୁ ସେଭଳିଆ ଭୋଟିଂକୁ ଇଭିଏମ୍କୁ ସେଇ ଯେଉଁ ଭାବନାଟା ସେଇ ଗ୍ୟାରେଣ୍ଟିଟା ନେଇକରି ସେମାନେ ଯାଇଛନ୍ତି ତ ଏବଂ ସେଇ ବଟନ୍ ଦବେଇଛନ୍ତି ତ ଇଏ ହିଁ ଡିସାଇଡିଂ ଗୋଟେ ବଡ଼ ଫ୍ୟାକ୍ଟର ପ୍ରସଙ୍ଗ ପ୍ରତିଶ୍ରୁତି ଜନମତକୁ ପ୍ରଭାବିତ କରିବାରେ କେତେ ସଫଳ ହୋଇଛି ତାହା ଆସନ୍ତାକାଲି ଜଣାପଡ଼ିବ କିନ୍ତୁ ଯେଉଁ ସବୁ ଫ୍ୟାକ୍ଟରଗୁଡ଼ିକ ରହିଥିଲା ଏ ବାବଦରେ ବିକ୍ରମ ଅତି ସୁନ୍ଦର ଭାବରେ ବୁଝାଉଥିଲେ କି ହୁଏତ ଏହି ନିର୍ବାଚନ ଏହି ଫ୍ୟାକ୍ଟରଗୁଡ଼ିକ ଗୋଟେ ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇପାରେ ଗୋଟିଏ ଦଳକୁ ବିଜୟ ଦେବା ପାଇଁ ଗୋଟେ ଛୋଟ ବ୍ରେକ୍ର ସମୟ ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ 2024 ଦୋହରାଇବ ଇତିହାସ ଭୋଟ ଗଣତିର ସବୁଠୁ ଆଗୁଆ ଓ ସଠିକ୍ ଲାଇଭ୍ ଅପଡେଟ୍ ଆପଣଙ୍କ ପାଖେ ପହଞ୍ଚାଇବ News18 ଯାହା ପାଖରେ ଅଛି ସବୁଠାରୁ ଆଡଭାନ୍ସ ଟେକ୍ନୋଲୋଜି 2 ଦଶନ୍ଧିରୁ ଅଧିକ ସମୟର ଅଭିଜ୍ଞତା ସାରା ଦେଶର ରହିଥିବା ରିପୋର୍ଟ ଇଲେକ୍ସନ୍ ରେଜଲ୍ଟ ସହ News18 ଓଡ଼ିଆ ଜୁନ୍ 4 ସକାଳ 6:00